ଅଲବା ପ୍ରଡକ୍ସନ ପ୍ରେଜେଣ୍ଟସ୍। ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଶତ୍ରୁଠାରେ ମିତ୍ର ଭାବ ରଖି ଅସ୍ତ୍ର ପ୍ରୟୋଗ କଲେ ଅସ୍ତ୍ରଟି କାମରେ ଲାଗିଥାଏ। ତୋ ବାଚ୍ୟକୁ ମାନେ ତୋ ବାଚ୍ୟକୁ ମାନେ ମୋ ବନ୍ଧୁ ମହିଷାସୁର ସେବା କରୁଥିଲା ତୋ ପିତାଙ୍କ ପୟରେ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। बाबा प्रोडक्शन प्रेजेंट्स।